ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଏଇଭଳିଆ ଗୋଟେ ପଦଯାତ୍ରାର ଯେଉଁ ଆଇଡ଼ିଆ ଆଣିଲେ, ଏବଂ ଆମର MP ହୁଅନ୍ତୁ, MLA ହୁଅନ୍ତୁ, ବ୍ଲକର ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ଏବଂ ଅନ୍ୟ ଯେତିକି ଆମର BJDର ନେତୃବୃନ୍ଦ ରହିଲେ, ସେମାନେ ସମୟ ବାହାର କରି ଆମ ପଞ୍ଚାୟତ ଗାଁ ଗାଁ ବୁଲୁଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି। ମୁଖ୍ୟତଃ ହେଲା କି ଆମର ପ୍ରାୟ ନେତା ନିର୍ବାଚିତ ହେଲା ପରେ ତାଙ୍କୁ ପର୍ଯ୍ୟାପ୍ତ ସମୟ ମିଳେନି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ, କାରଣ ପ୍ରାୟତଃ ବହୁତ ଅଫିସ୍ ଏବଂ ମନେ କରନ୍ତୁ ଆମର ସାଂସଦ ମହୋଦୟ ହେଲେ ସେ ପ୍ରାୟ ସମୟ ଦିଲ୍ଲୀରେ ରହିବେ, MLA ହେଲେ ସେ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ସମୟ ରହିବେ ଆସେମ୍ବଲି ପାଇଁ, ତେଣୁ ପ୍ରାୟତଃ ତାଙ୍କୁ ସମୟ ମିଳେନି। ତେଣୁ ଏଇ ଗୋଟେ ଜିନିଷ ଯେଉଁଟାକି ଆମକୁ ସିଧାସଳଖ ନେତା ଏବଂ ଜନତାଙ୍କ ସହିତ ଯୋଡ଼ୁଛି, ଏବଂ ଲୋକମାନେ ସିଧାସଳଖ ତାଙ୍କର ସମସ୍ୟା ନେତାମାନଙ୍କୁ ଜଣାଇ ପାରୁଛନ୍ତି, ଏବଂ ଆମେ ଯେଉଁ ଯାହା ରୁଟ୍ ଲେବୁଲ୍ରେ ଆମେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, କିମ୍ବା ସମିତି ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଏହି ସମସ୍ୟା ଗୁଡ଼ାକ ଆମେ ତାଙ୍କୁ ଯେଉଁ ସମୟରେ କହୁ, ଏବଂ ଲୋକମାନେ ଡାଇରେକ୍ଟଲି ବି ତାଙ୍କୁ କହିବା ଦ୍ୱାରା ଆଉ ଗୋଟେ ଅଲଗା ପ୍ରକାରର ଇମ୍ପାକ୍ଟ ତାଙ୍କ ଉପରେ ପଡ଼େ। ଏବଂ ଆମ ମୁଖ୍ୟତଃ ଯଦି ଆମର କମଳା ଗ୍ରାମ ପଞ୍ଚାୟତର ସମସ୍ୟା କଥା କହିବି, ଆମର ପାଣି ହେଉଛି ଏକ ମୁଖ୍ୟ ସମସ୍ୟା, ଯାହା ପ୍ରାୟ ମୁଁ ନିର୍ବାଚିତ ହେଲା ପରେ ମଧ୍ୟ ମୁଁ ଆମର MP ମହୋଦୟ, ଆମର MLA ମହାଶୟ ସମସ୍ତଙ୍କୁ ମୁଁ ଜଣାଇଛି, ଏବଂ ଆମର କଲେକ୍ଟରଙ୍କୁ ବି ଜଣାଇଥିଲି, ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା'ର କାମ ମଧ୍ୟ ଆରମ୍ଭ ହେଲାଣି। ଏବଂ ଏବେ ଗୋଟିଏ ସବୁଠୁ ବଡ଼ କଥା ରହୁଛି କି ଲୋକମାନଙ୍କର ଇନ୍ଦିରା ଆବାସ, ଯେଉଁ ଆମର ଆବାସ ଯୋଜନାରେ ଘର, ସେଇଟା ମିଳିବାର ଅସୁବିଧା ହେଉଛି। ମୁଁ ଆମର ସାଂସଦ ମହୋଦୟ ଏବଂ ବିଧାୟିକା ମହୋଦୟଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ କି ନାହିଁ ଆମର ସରକାର ଏହା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ଲୋକମାନଙ୍କୁ ଘର ମିଳିବା ବି ଆରମ୍ଭ ହୋଇଯିବ। ଏବଂ ଆଉ ବାକି ଯାହା ସାମାଜିକ ସୁରକ୍ଷା ରହିଲା, ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ାଏ ଯୋଜନା ଆଣିଛନ୍ତି, ଯାହା ଆପଣମାନେ ସମସ୍ତେ ମଧ୍ୟ ଜାଣୁଛନ୍ତି, ସେଥିରେ ମଧ୍ୟ ବହୁତ ଲୋକ ଉପକୃତ ହେଉଛନ୍ତି। ଏବଂ ଆଗାମୀ ଦିନରେ ଆମର ଚେଷ୍ଟା ରହିବ ଏଇଭଳି ଯୋଜନା କେମିତି ଆମେ ଲୋକଙ୍କ ପାଖରେ ଅଧିକାରୁ ଅଧିକା ପହଞ୍ଚାଇ ପାରିବୁ।